ଦିଗଜାତା ସ୍ୱାମୀ ମର୍ଯ୍ୟାଦାରେ ସ୍ୱାମୀ ଚାକିରିଟାରେ ସେ ରହିଯାଇଛି ଆଉ ସେକ୍ରେଟେରୀରେ ଚାକିରି କରିଛୁ ନା ଆମର ତାଙ୍କ ସାଙ୍ଗରେ ସେତେ ମିଳାମିଶା ନାହିଁ ଲମା ତା ଝିଅ ଏ ଘରେ କ'ଣ ନାଇଟି ଫାଇଟି ବିକେ ଆମେ କେତେବେଳେ କେମିତି ଆସିକି ସେ ନାଇଟିଟା ନେଉ ନହେଲେ ନାହିଁ ବାଡ଼େଇଥିବା ମୁଁ ଆମେ ସେଗୁଡ଼ା କେମିତି କହିବୁ ଆମେ ଜାଣିନଥିଲୁ ବୋହୁ ବା ବୋହୁକୁ ଶାଶୁ ମାରିଛି ଶାଶୁକୁ ବୋହୁ ମାରୁଛି କି କାହାକୁ କିଏ ମାରିଛି କାହା ଘର କଥା କିଏ ଜାଣିବ ବାଡ଼େଇଥିବେ ସେ ଜାଣିଛି ସେ ଭୋଗିଛି ଆଉ ସେ କହିବନି ସେ ତ କାଲି ତ ସବୁ ଥିଲେ ପରଦିନ ଥିଲେ କାଲି ସବୁ କୁଆଡ଼େ ପଳେଇଛନ୍ତି ଆଉ କିଏ ଜାଣିଛି ସେଇଟା ସେଇଟା ଶାଶୁ ଭାବିବା କଥା ଆରେ ଯାହା ତ ହେଲା ହେଲା ମୋ ଘରେ ମୋ ବୋହୁ ଆସିକି ଠିଆ ହେଲାଣି ମୁଁ ଯାଏ ହେରି ମୁଁ ଗଲେ ସବୁ ସମାଧାନ ହେଇଯିବ ସେଇଟା ମା ଭାବିବା କଥା ଆଉ ହଁ କାହା ଘର କଥା କିଏ ଜାଣିବ ଲୋ ମା ଯାହା ଘର ଦୁଃଖ ସୁଖ ତାହା ଘରେ ତାକୁ ସମ୍ଭାଳ କେହି ସହିବେନି କେହି ସହିବେନି ସେଟା କ'ଣ କରିବା କ'ଣ କରିବା କହ ବୋ କେତେ କ'ଣ ହେଉଛନ୍ତି ସେମିତି ଆଡ଼ଜଷ୍ଟ କରିକି ଲୋକ ଚଳେଇକି ନେଉଛନ୍ତି ନା ସେ ତ ସେମିତି ଦୁଷ୍ଟ ପିଲା ନାହିଁ ନା ସେ କ'ଣ ତାଙ୍କ ଭିତରେ ଅଛି ଅଲଗା ଝିଅ ସାଙ୍ଗରେ ଆଲୋ ତାଙ୍କ ତାଙ୍କର ଜାଣିବେ ନା ଆମେ କିଛି କହିବୁ ପୁଅ ମା ପରା ଆମେ ଆମେ ପୁଅମାନଙ୍କ କଥା ଝିଅମାନଙ୍କ କଥା କହିପାରିବୁ ତାଙ୍କୁ ତିଆରିବୁ ତିଆରିଲେ ସେମାନେ ଆଜିକାଲି ଝିଅମାନେ ତ ଜବାବ ତ ସାଙ୍ଗେ ସାଙ୍ଗେ ଆନ୍ସର କିଏ ତାଙ୍କ ସାଙ୍ଗରେ କଥା ହେବ